ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ଲୁହାର ସାଇନବୋର୍ଡ଼କୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଏ ଏବଂ କେଉଁ ଶୈଳୀରେ ଲେଖିଲେ ଠିକ୍ ହିସାବରେ ହୋଇପାରିବ ଏଇ ଭିଡ଼ିଓଟାକୁ ଦେଖିବା। ସାଇନବୋର୍ଡ଼ ରାଇଟିଂ ପେଣ୍ଟିଂ କରିବା ଆଗରୁ ଆମେ କ'ଣ କରୁଛେ, ଏଠାରେ ଗୋଟେ ଲାଇନ୍ ଘିଚୁଛେ ଯାହାଦ୍ୱାରା କି ଆମର ଅକ୍ଷର ସେଇ ଲାଇନ୍ ଭିତରେ ରହିବ। ଆଉ ସୂତା କେମିତି ପିଟିବା ଏବଂ ଲାଇନ୍ କେମିତି କରିବା ଅଲରେଡ଼ି ମୁଁ ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଯାଇକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓଟା ଦେଖି ନିଅନ୍ତୁ, ଅଧିକରୁ ଅଧିକ ଜାଣିପାରିବେ ସୂତା କିପରି ପିଟାଯାଏ। ଆଉ ଗୋଟେ ଅଏଲ୍ ପେଣ୍ଟ୍ରେ ଅଲରେଡ଼ି ହୋଇସାରିଛି, ଗୋଟେ ଲୁହାର ଚାଦର ବୋର୍ଡ଼ଟା, ଆଉ ଏଇଟା ମୁଁ ଅଲରେଡ଼ି କଲର୍ ବି କରିସାରିଛି। ଆଉ ବହୁତ ଭାଇମାନେ ୟାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ପୁରା ଭିଡ଼ିଓ ମାଗିଛନ୍ତି, ସେଇଥିପାଇଁ ମୁଁ ଅଲରେଡ଼ି ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟା ତିଆରି କରିଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ଗୋଟେ ଲାଇକ୍ ରଖିଦେବେ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ପ୍ରେରଣା ଦେଇଥାଏ ଏମିତି ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଟିକିଏ ଲମ୍ବା ହୋଇପାରେ କିନ୍ତୁ ରାଇଟିଂ ପେଣ୍ଟିଂ ଉପରେ ବହୁତ କିଛି ଶିକ୍ଷଣୀୟ ଟିପ୍ସଟା ଆପଣମାନଙ୍କୁ ମିଳିପାରିବ। ଏଠାରେ ଦେଖନ୍ତୁ, ଅଲରେଡ଼ି ମୁଁ 5 ନମ୍ବରର ଲଙ୍ଗ୍ ହେୟାର୍ ବ୍ରଶ୍ ୟୁଜ୍ କରିଛି, ଯେଉଁଟାକି ପିଓର୍ ହେୟାର୍ ବ୍ରଶ୍, ଆଉ ଠିକ୍ କଲର୍ର ଡବା ଉପରେ ମୁଁ ଘଷୁଛି, କାହିଁକିନା ଘଷିବା ଦ୍ୱାରା ୟାର ପଏଣ୍ଟ ଆସିଥାଏ ବ୍ରଶ୍ର, ଏବଂ ବ୍ରଶ୍ର ଯଦି ପଏଣ୍ଟ ଠିକ୍ ଆସେ ତାହେଲେ ଅକ୍ଷର ଲେଖିବା ପାଇଁ ବହୁତ ସହଜ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ। ତ ସାଙ୍ଗମାନେ, ବ୍ରଶ୍ ଧରିବାର ଯେଉଁ ଶୈଳୀ ରହୁଛି ସେ ଶୈଳୀକୁ ଆପଣମାନେ ଏଠାରେ ଅନୁମାନ କରନ୍ତୁ, ମୁଁ କେଉଁ ହିସାବରେ ଲେଖୁଛି ଏବଂ କେଉଁ ଟାଇପ୍ରେ ବ୍ରଶ୍ଟାକୁ ବୁଲଉଛି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଠି କହିବି। ଆଉ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣମାନେ ନିଶ୍ଚିତ ହିସାବରେ ଯାଇକି ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଅକ୍ଷର ବହୁତ ସୁନ୍ଦର ହେବ ଏବଂ ଆଗଠାରୁ ବି ଆଉ ବେଶୀ ସୁନ୍ଦରରୁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବ୍ରଶ୍ ଯେଉଁ ଧରିବାର ଶୈଳୀ ମୁଁ କେମିତି ଧରିଛି, ପ୍ରଥମେ ଆପଣ କନଫିଡେନ୍ସ ସହିତ ଧରନ୍ତୁ। ଆପଣଙ୍କର ମନରେ ଯେଉଁ ଭୟ ରହୁଛି, ଅକ୍ଷରଟା ହେବ ନାହିଁ, ଅକ୍ଷରଟା କାଲି ଭୁଲ ହୋଇଯିବ, ସେ ଭୟକୁ ପ୍ରଥମେ ଆପଣ ନିଜ ହୃଦୟରୁ ନିଜ ଛାତିରୁ ବାହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ୟାପରେ ବ୍ରଶ୍ ଆପଣ ଯଦି ଧରୁଛନ୍ତି ତାହେଲେ ମନେ ପକାନ୍ତୁ, ଆପଣ ଯେଉଁ ସମୟରେ ଲେଖାଲେଖି କରୁଥିଲେ, ଖାତା କିମ୍ବା କପିରେ ଗାରାଗିରି କରୁଥିଲେ, ସେ ଟାଇମ୍ରେ ଆପଣ କେଉଁ ହିସାବରେ ଆପଣଙ୍କର ପେନ୍କୁ ଧରୁଥିଲେ, ଠିକ୍ ସେହିପରି ଆପଣ ପ୍ରଥମେ ଆପଣ ଯେମିତି ପେନ୍ ଠିକ୍ ଧରୁଥିଲେ ଠିକ୍ ସେହିପରି ପ୍ରଥମେ ବ୍ରଶ୍କୁ ଧରନ୍ତୁ। ଯେମିତି ଦେଖନ୍ତୁ ମୁଁ କେଉଁ ହିସାବରେ ଧରିଛି, ତାପରେ ଆପଣ ଲେଖିବା ଷ୍ଟାର୍ଟ କରନ୍ତୁ। ଲେଖିବା ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଦେଖନ୍ତୁ ମୁଁ ବ୍ରଶ୍କୁ ବେଳେ ବେଳେ କଲର୍ ଭିତରେ ବୁଡ଼ଉଛି, ତାପରେ ଡବା ମାଧ୍ୟମରେ ଘଷିକି ତାର ପଏଣ୍ଟ ବେଳେ ବେଳେ ବାହାର କରୁଛି, ଏବଂ କେଉଁ ଜାଗାରେ ମୁଁ ବ୍ରଶ୍କୁ କେତେବେଳେ ରାଉଣ୍ଡ ମଧ୍ୟ କରୁଛି। ଦେଖନ୍ତୁ ମୁଁ ଅଲରେଡ଼ି ଗୋଟେ ଅକ୍ଷର ଯେତେବେଳେ ମୁଁ ଲେଖିବି ସେ ଟାଇମ୍ରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେବି। ଦେଖନ୍ତୁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଯେମିତିକି ଦେଖନ୍ତୁ ଗୋଟେ ବାଡ଼ି, ବାଡ଼ିଟା ଯେତେବେଳେ ଆମେ ଲେଖୁଛେ ସେତେବେଳେ ସିଧା ଉପରୁ ତଳକୁ ଜଷ୍ଟ ଆମେ ଉତାରି ଦେଉଛେ, ଯେଉଁଟା ଆର୍ ଲେଖିଲି ସେଇଟା ଜଷ୍ଟ ଉପରୁ ତଳକୁ ଉତାରିଦେଲି, ତାପରେ ତଳୁ ଉପରକୁ ଜଷ୍ଟ ଟାଣିଦେଲି, ସେଇଟା ଆର୍ ହୋଇଗଲା। ୟାପରେ ଦେଖନ୍ତୁ ମୁଁ ଏବେ ଯେଉଁ ମାତ୍ରାଟା ଲେଖୁଛି, ବ୍ରଶ୍ଟା କେମିତି ବୁଲଉଛି ଦେଖନ୍ତୁ। ଖାଲି ବ୍ରଶ୍ଟା ଆପଣ ବୁଲେଇଲେ ହେବନି, ଯେତେବେଳେ ଆପଣ ଅକ୍ଷର ଲେଖୁଛନ୍ତି ସେତେବେଳେ ଯେତେବେଳେ ରାଉଣ୍ଡ ଆସୁଛି, ରାଉଣ୍ଡ ପଏଣ୍ଟଟା ଯେତେବେଳେ ଆସୁଛି, ସେଇ ଟାଇମ୍ରେ ଆପଣଙ୍କର ଆଙ୍ଗୁଲି ମାଧ୍ୟମରେ ବ୍ରଶ୍ଟା ଘୁରିବ, ମାନେ ଆପଣ ବ୍ରଶ୍କୁ ରାଉଣ୍ଡ ମଧ୍ୟ କରିବେ। ଖାଲି ହାତକୁ ରାଉଣ୍ଡ କଲେ ହେବ ନାହିଁ, ଯେମିତିକି ଗୋଟେ ଅକ୍ଷର ଲେଖିଲା ଟାଇମ୍ରେ ମୁଁ ଆପଣଙ୍କୁ କହିଦେବି, ଆପଣ ଠିକ୍ସେ ଅନୁମାନ କରନ୍ତୁ, ଦେଖନ୍ତୁ ଆପଣ ଜାଣିପାରିବେ। ଦେଖନ୍ତୁ ଏଠି ମୁଁ ଯେତେବେଳେ ବ୍ରଶ୍ଟା ବୁଲଉଛି, ଦେଖନ୍ତୁ ବୁଲାଲା ପରେ ପୁଣି ମୋର ଦୁଇ ଆଙ୍ଗୁଳି ସେ ବ୍ରଶ୍କୁ ମାନେ ବୁଲଉଛନ୍ତି, ମାନେ ହ୍ୟାଣ୍ଡ ତ ବୁଲୁଛି କିନ୍ତୁ ବ୍ରଶ୍ ଯେଉଁ ଜାଗାରେ ମୁଁ ଧରୁଛି ସେଇ ପଏଣ୍ଟରେ ମଧ୍ୟ ରାଉଣ୍ଡିଂ ହେଉଛି।
ଆପଣ ମାନେ ଠିକ୍ ସେ ଧ୍ୟାନ ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ରାଉଣ୍ଡ ପୁଣି କରୁଛି। ଦେଖନ୍ତୁ ବ୍ରସ୍ ମଧ୍ୟ ରାଉଣ୍ଡ ହେବା କଥା, ତାପରେ ଯାଇ ଆପଣଙ୍କର ଅକ୍ଷର ଗୋଲ ଗୋଲ ହେବ। କାହିଁକିନା ଆପଣ ଜାଣିଛନ୍ତି କି ଓଡ଼ିଆ ଅକ୍ଷର ଯେତେବେଳେ ଆମେ ଲେଖୁଛେ ସେତେବେଳେ ଓଡ଼ିଆ ଅକ୍ଷରରେ ପ୍ରାୟତଃ ରାଉଣ୍ଡର ବ୍ୟବହାର ବେଶୀ ହୁଏ। ଆଉ ଆପଣମାନେ ରାଉଣ୍ଡର ବ୍ୟବହାର କରିବାକୁ ହେଲେ ବାର ବାର ଆପଣଙ୍କର ହାତକୁ ବୁଲାନ୍ତୁ, ଆପଣଙ୍କର ଆଙ୍ଗୁଲିକୁ ବୁଲାନ୍ତୁ, ଆପଣ ଯେଉଁ ବ୍ରସ୍ ଧରୁଛନ୍ତି ସେଇ ବ୍ରସ୍କୁ ବି ବୁଲାନ୍ତୁ, ଯାହାଦ୍ୱାରା ସେଇଟା ବୁଲିବ। ବୁଲିଲା ପରେ ଠିକ୍ ହାତ ବୁଲିବା ସହିତ ଯଦି ବ୍ରସ୍ ବୁଲିବ ତାହେଲେ ଆପଣଙ୍କର ଅକ୍ଷର ଗୋଲ ଗୋଲ ହେବ ଏବଂ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ଗୋଟେ ପୁରା ମୋର ଏକ୍ସପିରିଏନ୍ସ, ଆଉ ମୁଁ ପୁରା ଖୋଲାଖୋଲି ହିସାବରେ ଆପଣଙ୍କୁ କହିଦେଉଛି। ଏଇ ଟାଇପ୍ରେ ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଲେଖିବେ ତାହେଲେ ଆପଣଙ୍କର ଅକ୍ଷର ଅତିରୁ ଅତି ସୁନ୍ଦର ଦେଖାଯିବ ଏବଂ ଅକ୍ଷର ଗୋଲାକାର ହେବ। ତ ସାଙ୍ଗମାନେ ଏଇ ପ୍ରକାର ହିସାବରେ ଅଭ୍ୟାସ କଲା ପରେ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କର ଅକ୍ଷର ଗୋଲ ଗୋଲ ହେଉଛି କି ନାହିଁ। ଆଉ ଯଦି ଏଇ ଭିଡ଼ିଓଟା ଗୋଟେ ହିସାବରେ ଖାଲି ଆପଣ ଦେଖି ଚାଲିଛନ୍ତି ଏବଂ ଅଭ୍ୟାସ କରୁନାହାନ୍ତି ତାହେଲେ କେଜାଣି ଆପଣଙ୍କର ଅକ୍ଷର ସୁନ୍ଦର ହେବ ସେଇଟା ମୁଁ କହିପାରିବିନି। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଅଭ୍ୟାସ କରୁଛନ୍ତି ତାହେଲେ ଆପଣଙ୍କର ଅକ୍ଷର ଗୋଲାକାର ଏବଂ ସୁନ୍ଦର ନିଶ୍ଚିତ ହିସାବରେ ହେବ। ସାଙ୍ଗମାନେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ପ୍ରକୃତରେ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ପେଣ୍ଟର ଭାଇମାନଙ୍କୁ ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଏବଂ କାମ ଶିଖିପାରିବେ, ଆଗକୁ ବଢ଼ିବେ, ଆଉ ଯାହାଦ୍ୱାରା ନିଜର ପରିବାରକୁ ପରିପୋଷଣ କରିପାରିବେ। ଦେଖନ୍ତୁ ବୋର୍ଡ଼ଟା ଅଲରେଡ଼ି କେମିତି ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଜାତୀୟ ସ୍ୱାସ୍ଥ୍ୟ ମିଶନ ସୁବର୍ଣ୍ଣପୁର ଯେଉଁ ଲେଖା ହେଇଛି ସେଇଟା ମୁଁ କେଉଁ ହିସାବରେ ଲେଖିଛି ଆଉ କେମିତି ପୁରା ଡିଟେଲିଂ ହିସାବରେ ବ୍ରସ୍ଟା ଧରିଛି ମୁଁ ଆପଣମାନଙ୍କୁ ଟିକି ନିକି ହିସାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଶିଖେଇବି। ଆଉ ଖାସ କରିକି ମୁଁ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ସାଙ୍ଗମାନେ ଆଜିକାର ଭିଡ଼ିଓ ଏତେ ଥିଲା। ଯଦି ଏଇ ସାଇନବୋର୍ଡ଼ ଲେଖାରେ କୌଣସି ହିସାବରେ ଆପଣଙ୍କୁ ତ୍ରୁଟି ଲାଗୁଛି କିମ୍ବା କୌଣସି ହିସାବରେ ଭୁଲ ଅଛି ତାହେଲେ ନିଜର ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ବି କାମ ଶିଖୁଛି ଏବଂ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ତିଆରି କରୁଛି ଆଉ ମୋର ଶିଖିବା ଏବେ ଜାରି ଅଛି। ତ ଆଜିର ଭିଡ଼ିଓ ଏତେ। ଧନ୍ୟବାଦ, ଜୁହାର, ନମସ୍କାର।